ଶୁଣ ଭାଇମାନେ, ଏଇ ବର୍ଷ ତ ପଞ୍ଚାୟତ ଇଲେକ୍ସନ ଭଲରେ ଭଲରେ ଗଲା। ଆଉ ଏଇ ଇଲେକ୍ସନ ମାଧ୍ୟମରେ ପଞ୍ଚମ ଫେଲ୍, ଅଙ୍ଗନବାଡି ଫେଲ୍ ନେତାମାନେ ଆମ ଭଳି ଏଇ ଶିକ୍ଷିତ ଯୁବକମାନଙ୍କୁ ମଦ ଆଉ ମାଂସ ଦେଇ ବକା ବନେଇ ଦେବାକୁ ଚାହିଁଥିଲେ। କିନ୍ତୁ ଆମ ଏଇ ଶିକ୍ଷିତ ଯୁବକମାନେ ସଚେତନ ହେଲେଣି। ସେମାନେ ମଦ ଆଉ ମାଂସ ଦେଇ ଆମ ଭଳି ଶିକ୍ଷିତ ଯୁବକମାନଙ୍କୁ ଆଉ କିଣିପାରିବେ ନାହିଁ। ଆରେ ଶୁଣ ଭାଇମାନେ, ପ୍ରତି ଇଲେକ୍ସନ ପୂର୍ବରୁ ଆମ ଭଳି ଶିକ୍ଷିତ ଯୁବଗୋଷ୍ଠୀ ମାନଙ୍କ ପାଇଁ 5 ରୁ 7 ଲକ୍ଷ ଟଙ୍କା ଇନକମ୍ କରିବାର ଏକ ସୁଯୋଗ ରହିଛି। ଏମିତି ବିକଳିଆ ଭଳିଆ କାହିଁ ହଉଛ? ଆରେ ଏଇଟା କ'ଣ ସମ୍ଭବ? କାହିଁକି ସମ୍ଭବ ନୁହେଁ? ଏଭ୍ରିଥିଙ୍ଗ ଇଜ ପସିବୁଲ। ତମେ ମୋ ବ୍ୟକ୍ତିଗତ କଥା ଚିନ୍ତା କରୁନ। ଆମେ ସେ ଷଣ୍ଡଚୂଳ ପଶୁପତିରୁ ଥରେ ଲୁଲା ଥରେ ରଞ୍ଜନ କହି 15 30,000 ଚାଞ୍ଚି ଦେଇଛି। ଆଉ କେମିତି 30,000 ହାତେଇଛି ଟିକେ ଦେଖ। ଆଜ୍ଞା, ଏଥର ପଇସା ପାଇଁକି ଆସିଲେ ଆପଣ ତାକୁ ଜାଣିଛ ନା ନାହିଁ, ସେ ଆପଣଙ୍କୁ ଜାଣିଛ ନା ନାହିଁ, ଟିକେ ପଚରା ଉଚରା କରିବେନି। ଆଜ୍ଞା, କେହି ଜଣ ଆସିଲେଣି। ଆଜ୍ଞା ନମସ୍ତେ। ନମସ୍କାର। ହଁ ବାପ, ବସ। ବାପ କାହିଁ ତମକୁ ଚିହ୍ନି ପାରିଲିନି? ଆରେ ମୁଁ ପୁରା ଆମ ଗାଁର ଜଣେ ବଡ ସମାଜସେବୀ। ମତେ ନ ଧରିଲେ ଆମ ଗାଁର କୌଣସି କାର୍ଯ୍ୟ ହୁଏନି। ଆଚ୍ଛା ଆଚ୍ଛା, ଜାଣିଲି ତମେ ସମାଜସେବୀ। ହେଲେ ବାପ ମତେ ଚିହ୍ନିଛ ତ? ଆପଣଙ୍କୁ କିଏ ନ ଜାଣେ? ଆପଣଙ୍କର ଏ ପଞ୍ଚାୟତର ବାଘ, ନିର୍ବାଚନ ଲଢିବାରେ ସିଂହ ଭଳି, ଆଉ ବଳରେ ଷଣ୍ଢ ଭଳି। ଆଉ ଗାଁର ସମସ୍ୟା ସମାଧାନ ପାଇଁ କିଛି ଟଙ୍କା ଦିଅନ୍ତୁ। ହଉ ନିଅ ବାପ ନିଅ, 50,000 ଧର। ଆଉ କଣ ଦରକାର ପଡିଲେ ମତେ କହିବ। ହଉ ଆଜ୍ଞା, ତାହେଲେ ଆସୁଛି ଆଜ୍ଞା। କେତେ କହିଲେ ବି ଶୁଣିଲେନି ଆପଣ? ଆରେ ଏଥର କଣ ହେଇଛି? ସିଏ ତ ଗୋଟେ ସମାଜସେବୀ, ସିଏ ତ ମତେ ପୁରା ଚିହ୍ନିଛି। ଚିହ୍ନିଛି କ'ଣ? ଆପଣ ତ ବାଘ ଭାଲୁ ସବୁ କହି ଚିଡ଼ିଆଖାନା ବନେଇଦେଲା। ଆପଣଙ୍କ ଭାଗ୍ୟ ଭଲ, ଆପଣଙ୍କ ପେଟ ଦେଖି ସେ ଗୋଟେ ଦେଶୀ ଗାଈ କିଣି କହିଦେଲି। ନହେଲେ ଗାଁ ସାରା ଲୋକ ଆପଣଙ୍କୁ କ୍ଷୀର ଦେଇ ଦେଇଥାନ୍ତେ। ଆପଣଙ୍କୁ କ୍ଷୀର ଦେଇ ଦେଇଥାନ୍ତେ। ଆପଣଙ୍କୁ କ୍ଷୀର ଦେଇ ଦେଇଥାନ୍ତେ। ସତ କଥା, କ୍ଷୀର ଦଇ ଦେଇଥାନ୍ତେ। ହ୍ୟାଲୋ। ହଁ ହଁ ହଁ, ଆସୁଛି ଆସୁଛି। ଆରେ ଭାଇମାନେ, ମୋ ୱାଇଫ୍ ପାଇଁ କେତେ ଫୁଲ ଗୋଟେ ନେବାର ଅଛି। ତେଣୁକରି ମୁଁ ଆସୁଛି, ଟିକେ ବ୍ରହ୍ମପୁର ଯିବାର ଅଛି। ଆସୁଛି, ରହିଲି। ଆରେ ତାଙ୍କେ ତ ତାଙ୍କର ରଞ୍ଜନ ଆଉ ଲୁଲା କରି ପଇସା ନେଇଛନ୍ତି, ହେଲେ ମୁଁ ସେମାନଙ୍କୁ ଟିକେ ପଇସା ଠକିଛି ଦେଖ। ବୁଝିଲୁ ପିଲା, ଏଥର ପଞ୍ଚାୟତ ଇଲେକ୍ସନରେ ମୋ ପଞ୍ଚାୟତରେ କଡ଼ା ଟପ। ସେ ପଶୁପତିପାଳ ଷଣ୍ଢ ଚୂଳ ନେଇକି ମୋ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଛି। ପୁରା ଟେନସନ। ଏଇ ଗୋଟେ କଥା। ପାଖରେ କାହିଁ ବସିଲୁ? ପୁରା ଖଟଡ଼ା ପଡି ପୁରା ଶୋଇପଡୁନୁ। ପୁରା ସରପଞ୍ଚ କ୍ୟାଣ୍ଡିଡେଟକୁ ସମ୍ମାନ ଟିକେ ନାହିଁ ନା, ଖାତିର ଟିକେ ନାହିଁ। ଆଜିକାଲି ଲୋକ କଣ କହିବ? ପୁରା କାନ୍ଧରେ ଟିକେ ବସେଇଲେ କାନରେ ମୁତି ବୋଲି କହିବେ। ଓହୋ, ରୁମରେ ମଦ ପିଇଲାରୁ ଦୋକାନ ପାଖରେ ବସିଲାରୁ ସେତେବେଳେ ସମ୍ମାନ ଟିକେ ଥିଲେ। ଆରେ ଚାରି କାନ୍ଥ ଭିତରେ ହଉଥିବା କାମଟା 4 ଜଣ ଆଗରେ କଲେ କଣ ଭଲ ଲାଗିବ? ଆରେ ପିଲା, କଣ କହ କହ, ଏ ଟେନସନ କେମିତି ଦୂର ହବ? କହ ଇଲେକ୍ସନ କେମିତି ଜିତିବା? ଆରେ ଟେନସନ କ'ଣ, ସବୁ ରହିଲା ସେ ପଇସା। ପଇସା ଥିଲେ ସବୁ କିଛି କିଣି ହବ। ଆରେ ନାଇଁ ରେ, ସେମିତି ଯଦି ହୁଅନ୍ତା, ପଇସା ଦେଇ ସବୁ କିଛି କିଣି ହୁଅନ୍ତା, ତାହେଲେ ତ ମୁଁ 20 ଟଙ୍କା ନୋଟ ଯା ଦେଇ 2,000 ଟଙ୍କା ନୋଟ ଯା କିଣି ଦେଇଛି। ଆରେ ପଇସା କିଛି ନୁହେଁ, ଇଲେକ୍ସନରେ ଜିତିବାକୁ ହେଲେ ପଇସା କିଛି ନୁହେଁ। କେବଳ ଦରକାର ନେତାମାନଙ୍କର ଭାଷଣ। ନେତାମାନଙ୍କ ଭାଷଣ ଦ୍ୱାରା ହିଁ ଇଲେକ୍ସନ ଜିତିବ। ଏ ଦେଖ, ଭାଷଣ ରିଏଲ ସରିଲା, ଟିକେ ଦେଖ। ପଞ୍ଚାୟତବାସୀ ମାନେ, ଦିନ ଥିଲା ଆଉ ଏବେ ବେଳ ବୁଡ଼ିଗଲାଣି। ଆଜ୍ଞା ଆଜ୍ଞା, କିଏ ଗୋଟେ ଗ୍ରାମବାସୀ ଆସିଲା ଆଜ୍ଞା। ଆଜ୍ଞା ନମସ୍କାର। ଆସ ବାପା, ଆସ, ବସ ବସ। ଆଚ୍ଛା ବାପ, ଗାଁର ସମସ୍ୟା କଣ ସବୁ କୁହ? କଣ ସବୁ ସମସ୍ୟା ରହିଛି? ସମସ୍ୟା ତ ଗାଁରେ ବହୁତ କିଛି ସମସ୍ୟା ରହିଛି। ମୁଁ ଯାହା ଦେଖିଲି, ଗାଁରେ ରାସ୍ତାରେ ଆସିଲା ବେଳୁ ବହୁତ ଛୋଟ ବଡ଼ କଣ୍ଟା ପଡ଼ୁଛି। ଦେଖୁନ, ମୋ ଗୋଟେ ଗୋଟେ କଣ୍ଟା ପଶି ଯାଇଛି।
ଆଚ୍ଛା ଗାଁ ରାସ୍ତାରେ ଛୋଟ ବଡ଼ ଏଡ଼େ ବଡ଼ କଣ୍ଟାର ଅଛି ନି କଣ୍ଟାର ପ୍ରୋବ୍ଲେମ୍। ହଁ ଆଜ୍ଞା ମୁଁ ଭାବୁଛି ଗାଁର ଏ ମୁଣ୍ଡର ସେ ମୁଣ୍ଡ ଏତେ ମୁଣ୍ଡ ଡନଲପ୍ର ଗଦି ବିଛେଇଦେବା। ଆଚ୍ଛା ଡନଲପ୍ର ଗଦି ବିଛେଇଦେବା। ଆଚ୍ଛା ଗାଁ ରାସ୍ତାରେ ଛୋଟ ବଡ଼ କଣ୍ଟା ଗୁଡ଼ାକ ଥିବା ଯୋଗୁଁ ଗାଁର ଏ ମୁଣ୍ଡର ସେ ମୁଣ୍ଡ ପାଇଁ ଡନଲପ୍ ଗଦି ପାଇଁ ପଇସା ଏତିକି ତ? ହଉ ବାପ ହଉ ନିଅ ଏଟା ନିଅ। ଘରେ ଆସିଛି। ଭାଇ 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 ଟିକେ ଶୁଣ ଟିକେ ଶୁଣ। ଆପଣଙ୍କର ଯୋଉ କଣ୍ଟା ପଶିନି ଏଇ ନିୟମ ମେଡିସିନ ଏଥିରୁ ଟିକେ ମାରିବ ସବୁ। ଏଥର ତ ସବୁ ଗୁଟା ଆପଣଙ୍କର ଆଉ। ଦେଖିଲି ତ ଗାଁ ରାଜାରେ ଛୋଟ ବଡ଼ କଣ୍ଟା ପାଇଁ ଏଡ଼େ ମୋଟାର ଡନଲପ୍ ଗଦି ଦିଆହେଲା। ୟାକୁ ହିଁ ତ କୁହନ୍ତି ରାଜନୀତି। ମୁଁ ଶୁଣିଥିଲି ତମ ବାବା ନା ଉଲା ଦେଖିଲା ବେଳେ ତମେ ବି ଗୋଟେ ଉଲା। ଆରେ ଏମିତି କ'ଣ କହୁଛୁ? ଆଉ ନାଇଁ ଯେ କ'ଣ ଗାଁ ଯା ଏତେ ମୋଟାର ଗଦି ଦେବା ଅପେକ୍ଷା ଜଣ ଜଣକୁ ଚପଲ ହଳ ଲେଖା ଦେଇଥାନ୍ତ। ଆରେ ଭାଇ ତମ ପ୍ଲାନ୍ଠୁ ମୋ ପ୍ଲାନ୍ଟା ଟିକେ ଉପରେ। ତମେ ପୁଅ ପିଲା ହିଁ ଠକିଲ, ମୁଁ କେମିତି ଠକିଲି ମୋ ପ୍ଲାନ୍ଟା ଦେଖ। ସେୟାର ଦେଖୁନୁ। ଆଜ୍ଞା ନମସ୍କାର। आखी साथे आखी जेब मिसी जाए रे ओ आखी साथे आखी जेब मिसी जाए रे हुए तो छाती रे हुए मो छाती रे समथिंग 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 समथिंग। ନା ତମ ସମସ୍ୟା କ'ଣ କୁହ? ଆରେ ଆପଣ କ'ଣ ଏତେ ଭକୁଆ? ତାକୁ କ'ଣ ଦେଖିଲେ ଜଣା ପଡ଼ୁନି? ତାକୁ ମିଳୁନି ଗାଁରେ ଅଣ୍ଡା ଛତୁଆ। ନାଇଁ ଆଜ୍ଞା ଅଣ୍ଡା ଛତୁଆ ମିଳୁଛି। 2 ବର୍ଷ ହେଲା ମୋ ସ୍ୱାମୀ ବାହାରେ ଅଛନ୍ତି କିନ୍ତୁ ଘର ଚଳିବାରେ ଟିକେ ଅସୁବିଧା ହେଉଛି। କିଛି ସାହାଯ୍ୟ କଲେ ଭଲ ହୁଅନ୍ତା। ଅନେଲ ମାନେ ନା ମୋ ଚିହ୍ନାଟା ଭୁଲି ଯିବୁନି। ଓ ଆଜ୍ଞା ନମସ୍କାର ଆସିଲି। ହଁ 10,000। ଆରେ ଏଇଟା ପୁଣି କ'ଣ? ଆଜ୍ଞା ସେଇଟା ଶୁଦ୍ଧ ପୁଅ ପିଲାଟା। ଆପଣଙ୍କୁ ପ୍ରେଗନେଣ୍ଟ ଅଛି କହିଲି ପେଟରେ ମାରିଛି ଆପଣଙ୍କୁ ପଇସା ନେଲା। ଆପଣ ଟିକେ କେହି ଜାଣିପାରିଲେନି। ତା ସ୍ୱାମୀ ତ 2 ବର୍ଷ ହେଲା ବାହାର ଥିଲା ଆଉ ପ୍ରେଗନେଣ୍ଟ କେମିତି ହେଲା? ଆରେ ତମମାନେ ତ ମିଛ କହିକି ପଇସା ଠକିଛ, ମୁଁ କିନ୍ତୁ ସତ କହିଲି ତାର ପଇସା ଠକିଛି। ଦେଖ ଆଉ ସେପଟକୁ ନେବେ କାହିଁକି? ଆଜ୍ଞା ନମସ୍କାର, ମୁଁ ସେ ମଧୁଆବୁରିଆ ନୁହଁ। ମୋର ଗାଁରେ 2 ତାଲା ବିଲ୍ଡିଂ ଅଛି, ରୋଡ ସାଇଡରେ 10 ଜାଗା ଅଛି। ଆଜ୍ଞା ମୋତେ ଇନ୍ଦିରା ଆବାସଟି ଦିଅ ଆଜ୍ଞା। ଆରେ ଭାଇ ତମେ ତ କହୁଛ ତମର 2 ତାଲା ବିଲ୍ଡିଂ ଅଛି, ରୋଡ ସାଇଡରେ 10 ଜାଗା ଅଛି, ତମକୁ ପୁଣି ଇନ୍ଦିରା ଆବାସ? ଆରେ ଆପଣ ଯୋଉ ଲାଗୁ ସେଉ ଲାଗୁ, ସେ ତ କହୁଛି ତାର 2 ତାଲା ବିଲ୍ଡିଂ ଅଛି, ତାକୁ ଗୋଟେ ଇନ୍ଦିରା ଆବାସ ଦେଲେ 3 ତାଲା ହେଇଯିବ। ଏ ପିଲାବେଳୁ ତୁ ସାଗର ସାର୍ ଟିଉସନ ପଢୁଥିଲୁ ପରା, ପୁରା ଚାଲାକ ଅଛୁ। ଇନ୍ଦିରା ଆବାସ ନଉ 2 ତାଲା ପରେ ଗୋଟେ 3 ତାଲା କରୁ। ହଉ ଆଜ୍ଞା ଆକୁ ଇନ୍ଦିରା ଆବାସ ଦେଇକି ଲେଖା ରାଇଟ୍ କର। ତୁନି ପଡେମା ତେନୁ ସିରା ସରିଯିବ। ହଉ ଆଜ୍ଞା ନମସ୍କାର, ମୁଁ ଥରେ ଆସିଛି ଆଜ୍ଞା। ତୋର 2 ତାଲା ବିଲ୍ଡିଂ ଥାଇକି ତତେ ଇନ୍ଦିରା ଆବାସ ଦେଲା, ମୋର ତ କିଛି ନାହିଁ। ଆଉ ମତେ ଆଜ୍ଞା ଏମିତି କ'ଣ? ସିଏ ଆସିଲେ 50,000, ଇଏ ଆସିଲେ 60,000। ଆପଣ କ'ଣ ଅମ୍ବାନୀ? କାହାକୁ କିଛି କଥା ଦଉନାହାନ୍ତି। ଏ ଯେମିତି ମୁଁ ଜିତିଲେ ତୋ ପାଇଁ ଇନ୍ଦିରା ଆବାସଟେ କରିଦି, ତୋ ପାଇଁ ଗାଈ ୱାର୍ଡରେ କରିଦି, ତୋ ପାଇଁ ଲେଟ୍ରିନ୍ ଟିକେ କରିଦି, 5 ଥର ବସି ହବୁଥିବୁ। ଏମିତି କଥା ଦେଲେ ନା ସବୁ ଲୋକ ଆପଣଙ୍କୁ ଭୋଟଟା ଦେବେ। ଆଜ୍ଞା ନମସ୍କାର। ଆରେ ସକାଳୁ ସକାଳୁ ଗୋଟେ ଭିକାରୀ ପଳେଇ ଆସିଛି, ବିଟୁ ଆଣିଥିଲେ। ଆଜ୍ଞା ଇଏ ଭିକାରୀ ନୁହଁ, ଇଏ ଗାଁର ଜଣେ ଭୋଟର। ଭୋଟର? ଆଜ୍ଞା ଭଲ ମନ୍ଦ କ'ଣ ଟିକେ ପୁଛ? ହଁ ବାପ କୁହ, କ'ଣ ସମସ୍ୟା କୁହ। ଆଜ୍ଞା ଏଡ ବଡ଼ ଗାଁରେ ମୋର ଘର ଗୋଟେ ନାହିଁ କି ଜାଗା ଖଣ୍ଡେ ନାହିଁ, ଗୋଟେ ଇନ୍ଦିରା ଆବାସଟେ ଦିଅନ୍ତୁ। ହଁ ବାପ ଇନ୍ଦିରା ଆବାସଟେ ତ, ମୁଁ ଜିତିଲେ ଏଥର ତତେ ଗୋଟେ ନିଶ୍ଚୟ ଇନ୍ଦିରା ଆବାସଟେ କରେଇଦେବି। ଆରେ ଆପଣ ଉଲ୍ଲା ନା କ'ଣ? ତାର ତ ଜାଗା ନାହିଁ, ସେ କହୁଛି ସେ ଇନ୍ଦିରା ଆବାସ ନେଇ ଘର କୋଉଠି କରିବ? ଗୋଟେ କାମ କର, Yeah.
ଆଜ୍ଞା ଦେଖିଲେ ନା ଏ ଲୋକର ମୁଣ୍ଡଟା ମଦ ଟିପିଡ଼ି ପାଇଁ ଆପଣ ବେକାରଟାରେ ଇନ୍ଦିରା ଆବାସଟା ଦେଇକି ନଷ୍ଟରେ ପଡ଼ିଥାନ୍ତେ। ଚାଲାକରେ ମାଞ୍ଚ ପେଲାడు। ହେଉଠି ଜଣା ପଡ଼ିଲା ତୋ ମୁଣ୍ଡଟା ମଦ ଟିପିଡ଼ି ପାଇଁ। ଆବେ ସେ କଥା ଛାଡ଼, ମୁଁ ସେ ଗୁଆ ଘିଅ ଭିତରେ ପଶୁପତିନାଥରୁ 10,000 ଟଙ୍କା ମାତିଛି। ଆଜ୍ଞା ଚାଲନ୍ତୁ ଗାଁ ଗାଁ ବୁଲି ଭୋଟ ମାଗିବା, ନହେଲେ ଷଣ୍ଢ ଚୂଳ ଆଉ ରହିବ ମୁଣ୍ଡ ବାଳ। ନମସ୍କାର। ନମସ୍ତେ। ନମସ୍କାର। ଆଚ୍ଛା ବାପ, ତମେ ସବୁ ଆମ ଗାଁ ଲୋକ ତ? ତମେ କାଲି ଆଇଥିଲ ପରା? ନାଇଁ ଆଜ୍ଞା, ସେ ହଉଛି ଲୁଲା, ମୁଁ ହଉଛି ରଞ୍ଜନ। ସେ ଚଷମା ପିନ୍ଧୁଛି, ମୁଁ ଚଷମା ପିନ୍ଧୁନି। ହଁ ଆଙ୍କେ ସେ ନୁହେଁ, ସେ ତ ବେଞ୍ଚ ବୁଡ଼େ ଟ୍ୟୁସନ୍ କରୁଛି, ଆଙ୍କେ ଗାଁରେ ଟ୍ୟୁସନ୍ କରୁଛି। ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛୁ, ଆପଣ ଯଦି କିଛି ସହାୟତା କରିବେ ତାହେଲେ ଭଲ ହୁଅନ୍ତା। ଓ ଟୁର୍ଣ୍ଣାମେଣ୍ଟ କରିବ? ହେଲେ ବାପ ମୋ ଚିହ୍ନ ମତେ ଭଲ ଭାବରେ ଜାଣିଛ ତ? ଆଜ୍ଞା କ'ଣ କହିଦେଲ ଆଜ୍ଞା? ତମେ ମୁଢ଼ି ହେଲେ ଆମେ ମିକ୍ସଚର, ତମେ ଖଟା ହେଲେ ଆମେ ବିର। ତମେ ଇଡଲି ହେଲେ ଆମେ ସମର, ତମେ ମାଛ ହେଲେ ଆମେ ବେସର। ଆପଣ ପେନୁ ହେଲେ ଆମେ ପେପର, ଆପଣ ସାଉଦର ହେଲେ ଆମେ ଚାକର। ଓ ବାପ ନିଅ, ଚେକ୍ ରଖ, ଇଲେକ୍ସନ ବାହାରେ ଟୁର୍ଣ୍ଣାମେଣ୍ଟଟା ଷ୍ଟାର୍ଟ କରିବ। ଆଜ୍ଞା ଆଜ୍ଞା ଆସୁଛି। ହଁ। ଆଜ୍ଞା ଆପଣଙ୍କୁ କେତେ କହିଲେ କେତେ ବେଇଲେ ଶୁଭିଲେନି। ଆରେ କଣ ହେଲା, ସେମାନେ ତ ମତେ ଚିହ୍ନିଛି। କଣ ମୁଢି ମିଚର ମାଛ ବେସର କଣ କିଛି କହିଦେଇ ପଳେଇ, ତା ମାନେ ସେମାନେ ମତେ ଭଲ ଭାବରେ ଜାଣିছে। ଆରେ କଦଳୀ ଜାଣିଛେ, ଏବେ ସେ ଗୁଆ ଘିଅ ଲେଟେଷ୍ଟ ସଙ୍ଗରା, ଆପଣ ଗୁଆ ଘିଅ ସଙ୍ଗରେ ଚୂର ଲଗେଇକି ପଳେଇଲେ। ମାଛ ହେଲେ ମୁଁ ବେସର, ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ। ଜିନ୍ଦି ଅଛି ସିଏ କହ ଭାଇ। ତମେ ମାଛ ହେଲେ ଆମେ ବେସର, ଆପଣ ପେନୁ ହେଲେ ଆମ ପେପର। ଆଜ୍ଞା ଆଜ୍ଞା ବୋଲେ ଆପଣଙ୍କୁ କିଏ ଜାଣିଥିଲେ? ଆପଣଙ୍କୁ କିଏ ଜାଣେ? ଆପଣ ପରା ପଞ୍ଚାୟତର ବାଘ, ବଢ଼ିଆ ଭଳି ବୋଲା ସିଂହ, ଆଉ ବୁଦ୍ଧିରେ ବିଲୁଆ ଭଳି, ବିଶ୍ୱାସରେ ଦେଶୀ କୁକୁର ଭଳି, ଆଉ ବଳରେ ହୁଲା ଷଣ୍ଢ ଭଳି। ଆପଣଙ୍କୁ କିଏ ଜାଣେ? ଆଉ ଗାଁ କିଛି ସମସ୍ୟା ସମାଧାନ ଦିଅନ୍ତୁ। ଗାଁର ସମସ୍ୟା କ'ଣ ରହିଛି? ଷ୍ଟାର୍ଟ କରିନି ଜୀବନ କରିବା ତ ଷ୍ଟାର୍ଟ ଆଉ ବାପ, ଗାଁର ସମସ୍ୟା କ'ଣ କୁହ? କ'ଣ ସବୁ ସମସ୍ୟା ରହିଛି? ତୋ ଠିକ ଏ, ତମେ ଲାଇନ୍ ଚାଲିଛି ହେଲା, ଚାଲୁ। ଷ୍ଟପ୍ କରିଦେବା। ସମାଜରେ ବହୁତ କିଛି ଅଛି। ଦେଖିଲି ତ କେମିତି ରାଜନୀତି କରାଯାଏ। ଛୋଟ ବଡ଼ କଣ୍ଟା ଗାଁ ରାସ୍ତାରେ ପଡ଼ିଥିବା ଯୋଗୁଁ ଗାଁ ଜାଗା ପାଇଁ ଗଦି ଦିଆହେଲା। ଏଇ ତ ରାଜନୀତି। ମୁଁ ଭାବୁଥିଲି ତମେ ଆଗାଲା। ଜୋର କହ।